ବନ୍ଧୁଗଣ, ନମସ୍କାର। 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ହେଇଥିଲା ଏବଂ ବର୍ତ୍ତମାନ ସିଏ ତାର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। କିନ୍ତୁ 1925ରେ ଆଉ ଗୋଟେ ସଂଗଠନ ମଧ୍ୟ ଜନ୍ମଗ୍ରହଣ କରିଥିଲା। ସେଟା ହେଉଛି CPI, communist party of India. ଆମେ ଯଦି ଦେଖିବା, କୌଣସି ବି ସଂଗଠନ, କୌଣସି ବି କାର୍ଯ୍ୟ ଯଦି ଗୋଟେ ଭଲ ଉଦ୍ଦେଶ୍ୟରେ ଲମ୍ବା ସମୟ ଧରିକି କାମ କରୁଛି, ତାହେଲେ ସେ ଉତ୍ଥାନ କରିବା ନିଶ୍ଚିତ। ଏବଂ ଯେତେ ବଡ଼ ସଂଗଠନ ହେଉ, ଯେତେ ବଡ଼ ଲୋକ ଥାଆନ୍ତୁ, ଯଦି ସେ କୌଣସି ଦେଶର ମଙ୍ଗଳ ପାଇଁ, ଲୋକଙ୍କର ହିତମାନଙ୍କ ପାଇଁ ସେ କାମ ଯଦି କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତାର ଡିଗ୍ରେଡେସନ୍ ହେବ, ସେ ତଳକୁ ତଳକୁ ଖସିବ। ଏହା ଏକ ବହୁତ ବଡ଼ ଉଦାହରଣ। ଆପଣମାନେ ଦେଖନ୍ତୁ, 1925 ମସିହାରେ କେବଳ କେତେକ ହାତ ଗଣତି ଲୋକଙ୍କୁ ନେଇକରି ଡକ୍ଟର କେଶବ ବଳିରାମ ହେଡ଼ଗେୱାର ଯେଉଁ ସଂଗଠନର ନିହ ପକାଇଥିଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆଜି 100 ବର୍ଷ ପୂର୍ତ୍ତି କଲା ବେଳକୁ ତାର କାୟାକଳ୍ପ କିଭଳି ଭାବରେ ସମଗ୍ର ବିଶ୍ୱରେ ଆଜି ବୃଦ୍ଧି ପାଇଛି, କିଭଳି ଭାବରେ 135 କୋଟି ଜନମାନସଙ୍କର ମନ ଭିତରେ ସେ ସ୍ଥାନ ସୃଷ୍ଟି କରିପାରିଛି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ସେହି 1925 ମସିହାରେ ଜନ୍ମଗ୍ରହଣ କରିଥିବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେଉଁ ରଷିଆ, ସେତେବେଳେ ୟୁଏସ୍ଏସ୍ଆର୍ ଥିଲା, ଚାଇନା, ସେଠାରେ ଯେଉଁ କମ୍ୟୁନିଜିମ୍ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଉପରେ ସେମାନେ କାମ କରିବେ, ସେମାନେ ଶିଳ୍ପାୟନକୁ ବିରୋଧ କରିବେ। ସେମାନେ ଦେଶକୁ, ଦେଶର ରାଷ୍ଟ୍ରୀୟତାବାଦକୁ ବିଶ୍ୱାସ କଲେ ନାହିଁ। ଏବଂ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ହୁଏତ ଗୁଡ଼ାଏ ସଂଖ୍ୟାରେ ତାଙ୍କର ଉପସ୍ଥିତି ସେମାନେ ଜାହିର କଲେ। ୱେଷ୍ଟବେଙ୍ଗଲରେ ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ କ୍ଷମତାଶାଳୀ ହେଇକି ରହିଲେ, ସେମାନେ ଶାସନ କଲେ। ଆଜି କିନ୍ତୁ କମି କମିକିରି, କମି କମିକିରି କେବଳ କେବଳ ସେମାନେ କେରଳରେ ସେମାନେ ସୀମିତ ହେଇଯାଇଛନ୍ତି। ଏବେ କେରଳରେ ତାଙ୍କର ରାଷ୍ଟ୍ରୀୟ ଅଧିବେଶନ ଚାଲିଥିଲା। ତାଙ୍କର ସାଙ୍ଗଠନିକ ଢାଞ୍ଚାରେ ତାଙ୍କର ଯିଏ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ, ସେ ତାଙ୍କର ପ୍ରମୁଖ ରହିଥାନ୍ତି, ଯିଏ ଏବେ ଡି ରାଜା ଅଛନ୍ତି। ଏବଂ ତାଙ୍କର ଗୋଟେ ସ୍ପିଚ୍ ମଧ୍ୟ ମୁଁ ଶୁଣୁଥିଲି। ସେ ସେଠାରେ କହୁଥିଲେ ଯେ ସେକୁଲାର ତାକତ ଯାହା ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିବାକୁ ପଡ଼ିବ। ତାଙ୍କର କହିବାର ତାତ୍ପର୍ଯ୍ୟ ଥିଲା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଇଏ ସେକୁଲାର ନୁହେଁ, ଇଏ ରାଷ୍ଟ୍ରବାଦୀ। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟ 1925 ମସିହାରେ ତିଆରି ହେଇଥିଲା। କେତେ ବାଧାବିଘ୍ନ ଆସିଛି, କେତେ ଝଡ଼ଝଞ୍ଜା ଆସିଛି। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆସାସିନେସନ୍ ହେଲା, ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଗଲା, ସେତେବେଳେ ବିନା କାରଣରେ, ବିନା କାରଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବ୍ୟାନ୍ କରି ଘୋଷଣା କରିଦିଆଗଲା, ଯେଉଁଟାକି ବାରମ୍ବାର ଅନେକ ଅଦାଲତରୁ, ସୁପ୍ରିମକୋର୍ଟରୁ ମଧ୍ୟ ଯେତେବେଳେ ଭର୍ଡିକ୍ଟ ପ୍ରକାଶ ପାଇଛି କି ସେଥିରେ କୌଣସି ହିସାବରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦୂର ଦୂର ପର୍ଯ୍ୟନ୍ତ ହାତ ନଥିଲା। ହିନ୍ଦୁ ମହାସଭାର ନାଥୁରାମ ଗଡ଼ସେ ଥିଲେ, ଯେଉଁ ହିନ୍ଦୁ ମହାସଭାର ସଭାପତି, ଅନେକ କଂଗ୍ରେସ ଦଳର ସଭାପତି ଲୋକମାନେ ସଭାପତି ଥିଲେ। ଲାଲା ଲଜପତ ରାୟ ହିନ୍ଦୁ ମହାସଭାର ସଭାପତି ଥିଲେ। କିନ୍ତୁ ସେଥିରେ ଜବାହରଲାଲ ନେହେରୁ ସେତେବେଳେ ଆର୍ଏସ୍ଏସ୍କୁ ବ୍ୟାନ୍ କଲେ। ଆର୍ଏସ୍ଏସ୍ର ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଜେଲରେ ନେଇକରି ପୁରେଇଲେ, ନିର୍ଯାତନା ଦିଆଗଲା, ଯାତନା ଦିଆଗଲା, ଅତ୍ୟାଚାର କରାଗଲା। ଦେଶର ବିଭିନ୍ନ ପ୍ରାନ୍ତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନଙ୍କୁ ମାଡ଼ ମରାଗଲା, ଆରେଷ୍ଟ କରାଗଲା। ତାପରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେହେତୁ ଦେଶର ରାଷ୍ଟ୍ରୀୟତାବାଦ, ସାଂସ୍କୃତିକ ରାଷ୍ଟ୍ରୀୟତାବାଦକୁ ନେଇକରି, ପାଥେୟ କରିକିରି ଆଗକୁ ଆଗକୁ ବଢ଼ି ଚାଲିଲା, ବ୍ୟକ୍ତି ନିର୍ମାଣକୁ, ଏକ ସୁନ୍ଦର ବ୍ୟକ୍ତିତ୍ୱ ନିର୍ମାଣକୁ, ବ୍ୟକ୍ତି ନିର୍ମାଣକୁ ମୁଁ ମୂଳ ଉଦ୍ଦେଶ୍ୟ କରିକିରି ଆଗକୁ ଆଗକୁ ବଢ଼ି ଚାଲିଲା। ଆଜି ଆପଣ ଦେଖନ୍ତୁ, ଯେତେବେଳେ 100 ବର୍ଷ ପୂର୍ତ୍ତି ହେଉଛି, ସେତେବେଳେ ଦେଶର ସମସ୍ତ ସାମ୍ବିଧାନିକ ସଂସ୍ଥାର ମୁଖ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘୀ ଲୋକମାନେ ଅଛନ୍ତି। କେତେ ବାଧାବିଘ୍ନ ଦିଆହେଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ। ଏମର୍ଜେନ୍ସି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ଜନସଂଘର ସମସ୍ତ ନେତୃମଣ୍ଡଳୀଙ୍କୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଜେଲରେ ଦୀର୍ଘ ଦିନ, 19 ମାସ, 22 ମାସ ଧରିକିରି ଭର୍ତ୍ତି କରିଦିଆଗଲା। ଜେଲରେ ତାଙ୍କୁ ବହୁତ ନିର୍ଯାତନା ଦିଆଗଲା, ଯାତନା ଦିଆଗଲା। କେତେ ବାଧାବିଘ୍ନ ଦେଇକିରି, କେତେ ସଂଘର୍ଷ ଦେଇକିରି, କେତେ ପ୍ରତିକୂଳ ପରିବେଶ ଦେଇକିରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଗକୁ ବଢ଼ିଛି। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯେଉଁମାନେ ସଂଘୀ, ସେମାନେ ତ ଦରମା ପାଆନ୍ତି ନାହିଁ ଆଜ୍ଞା। ସେମାନେ ରାଷ୍ଟ୍ର ନିର୍ମାଣରେ, ସେମାନେ ବ୍ୟକ୍ତି ନିର୍ମାଣରେ, ସେମାନେ ସମାଜରେ କିଭଳି ଭାବରେ ଭାଇଚାରାର ସୃଷ୍ଟି ହେବ, କିଭଳି ଭାବରେ ସମଭାବାପନ୍ନ ଲୋକ ହେବେ, କିଭଳି ଭାବରେ ଦେଶ ଆଗକୁ ବଢ଼ିବ, ଦେଶ ମାତୃକାର ସେବା କରିବା ପାଇଁ ଲୋକେ ବ୍ରତୀ ହେବେ ଏବଂ କିଭଳି ଭାବରେ ସମରସତା ରହିବ ସବୁ ଜାତି ଜାତି ଭିତରେ, ଇଏ ଦିଗରେ ସେମାନେ ବ୍ରତୀ ହେଇକିରି ଦୀର୍ଘ ଦିନ ଧରିକିରି ନୀରବ ନୀରବ ଭାବରେ, ନିରବଚ୍ଛିନ୍ନ ଭାବରେ, ନୀରବରେ ନିରବଚ୍ଛିନ୍ନ ଭାବରେ ସେମାନେ କାର୍ଯ୍ୟ କରି ଆସିଛନ୍ତି। ଏବଂ ଏତେ ବାଧାବିଘ୍ନ ପରେ ମଧ୍ୟ ସେମାନେ କେବେ ରହିଯାଆନ୍ତି ନାହିଁ, ରହିଯାଇ ନାହାନ୍ତି, ସେମାନେ ଥକି ଯାଇନାହାନ୍ତି। ଆଜି ଦେଖନ୍ତୁ, ଆଜି କେବଳ ଭାରତବର୍ଷ ନୁହେଁ, ଆଜି ସମଗ୍ର ପୃଥିବୀରେ ଯଦି ହିନ୍ଦୁମାନଙ୍କର ସ୍ୱର ଉଚ୍ଚା କରିକିରି ଚାଲୁଛନ୍ତି, ତାହେଲେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅବଦାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ପକ୍ଷରେ ଦେଖନ୍ତୁ, ଯେଉଁ CPI, communist party of India, 1962 ମସିହାକୁ ମନେ ପକାନ୍ତୁ। ଯେତେବେଳେ ଚାଇନା ଭାରତର ଯୁଦ୍ଧ ଚାଲିଥିଲା, ସେତେବେଳେ ଗୋରଖପୁର ପାଖାପାଖି ଗୋଟେ ଜାଗାରେ ଚାଇନା ବର୍ଡ଼ରରେ ଚାଇନା ସୈନ୍ୟମାନେ ଯେତେବେଳେ ଭାରତକୁ ମାନେ ପରାସ୍ତ କରୁଥିଲେ, ସେଠାରେ କିଛି ମଧ୍ୟ କମ୍ୟୁନିଷ୍ଟ ଲୋକ ଫୁଲ ତୋଡ଼ା ଧରିକିରି, ଫୁଲମାଳ ଧରିକି ଚାଇନା ସୋଲଜରମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିବା ମଧ୍ୟ ସେ ସମୟରୁ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଚର୍ଚ୍ଚା ହୁଏ। ଆଜି ସିପିଆଇ ନାହିଁ ଆଉ। କେରଳରେ ଯେଉଁ ସରକାର ଅଛି କମ୍ୟୁନିଷ୍ଟର, ସେ ମଧ୍ୟ ସିପିଏମ୍ର ଅଛି। ପୁଣି ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ଅନେକ ଦିନ ପର୍ଯ୍ୟନ୍ତ ଯେଉଁ ବାଂଲାଦେଶ, ଆମର ବାଂଲା ପ୍ରଦେଶରେ, ୱେଷ୍ଟ ବେଙ୍ଗଲରେ ଯେଉଁ ସରକାର କମ୍ୟୁନିଷ୍ଟର ରହିଲା, ସେଠାରେ କିଭଳି ଭାବରେ ଉନ୍ନତିକୁ ବାଧାପ୍ରାପ୍ତ ହେଲା ସମସ୍ତେ ଜାଣିଛନ୍ତି। ଶିଳ୍ପାୟନ କରେଇ ଦେଲେ ନାହିଁ ସେମାନେ। ବଡ଼ ବଡ଼ ଶିଳ୍ପ ସଂସ୍ଥା ସେଠାରୁ ପଳାୟନ କଲେ। ନାନୋ କାର୍ ନିର୍ମାଣ କରିବା ପାଇଁ ଟାଟା କମ୍ପାନୀ ସେଠାରେ ବିରାଟ ଇଣ୍ଡଷ୍ଟ୍ରି ଲଗାଇଥିଲା, ସେଠାରୁ ପଳେଇବା ପାଇଁ ବାଧ୍ୟ ହେଲା। ଆଜି ସେହି 100 ବର୍ଷ ପୁରୁଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆକୁ। ଆଜି ସେମାନେ କେଉଁ ଜାଗାରେ ବି ନାହାନ୍ତି। ଆଜି ଜଣେ ସଂଘୀ ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିଛନ୍ତି। ଯେତେବେଳେ ଧର୍ମ ପଛରେକିରି 26 ଜଣଙ୍କୁ ହତ୍ୟା କରାଗଲା, ଭାରତ ଭିତରୁ ଥାଇକିରି ମାତ୍ର 21-22 ମିନିଟ୍ରେ ନଅଟା ଦଶଟା ଆତଙ୍କବାଦୀର ମୁଖ୍ୟ ଯେଉଁ ତାଙ୍କର ଆଡ୍ଡା, ମୁଖ୍ୟ ହେଡକ୍ୱାର୍ଟର ପାକିସ୍ତାନକୁ ଧ୍ୱସ୍ତ କରିଛନ୍ତି। ଅପରେସନ ସିନ୍ଦୁରରେ ଭାରତବର୍ଷ ତାର ଶକ୍ତି ସାମର୍ଥ୍ୟ ଦେଖେଇଛି। ସମସ୍ତେ ଏକ ଏକ ସ୍ୱରରେ କହୁଛନ୍ତି କି ଭାରତ ବିଶ୍ୱଗୁରୁ ହେବା ପାଇଁ ଯୋଗ୍ୟ। ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି, ଚାଇନାକୁ କଡ଼ା ଜବାବ ଦିଆଯାଇଛି ଏବଂ ବିଶେଷ ଭାବରେ ପୃଥିବୀର ଯିଏ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ତାଙ୍କର ମନମାନି କରିବା ପାଇଁ ଦିଆଯାଇ ନାହିଁ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏବେ ମୁଣ୍ଡ ନୋଇଁବା ପାଇଁ ବାଧ୍ୟ ହୋଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକର ସ୍ୱୟଂସେବକ ଜଣେ ନରେନ୍ଦ୍ର ମୋଦି, ଯିଏକି ଆଜି ସମଗ୍ର ବିଶ୍ୱରେ ଦେଶକୁ ବିଶ୍ୱଗୁରୁ କରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ବିଶ୍ୱଗୁରୁ କରିବା ଦିଗରେ ଅଗ୍ରସର ହେଉଛନ୍ତି। ଆଜି ଦେଶର ଜିଡିପି 7.89, ବିଶ୍ୱର ସବୁଠାରୁ ଦ୍ରୁତ ବେଗରେ ବଢ଼ୁଥିବାର ଅର୍ଥନୀତି ଭାରତ ପ୍ରମାଣିତ କରିଛି। ଏଣୁକରି ଯେଉଁ ଭିଜନ ନେଇକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତିଆରି ହେଇଥିଲା କି ଭାରତକୁ ବିଶ୍ୱଗୁରୁର ମାନ୍ୟତା ଦିଆଯିବ, ଭାରତକୁ ଅଗ୍ରଣୀ ରାଷ୍ଟ୍ର କରାଯିବ, ଭାରତକୁ ବିକଶିତ ରାଷ୍ଟ୍ର କରାଯିବ ଏବଂ ଇଏ କେତେବେଳେ ହେଇପାରିବ? ଯେତେବେଳେ ଭାରତବର୍ଷରେ ରହୁଥିବା ନାଗରିକମାନେ ନିଜକୁ ଗର୍ବିତ ଅନୁଭବ କରିବେ, ତାଙ୍କର ବ୍ୟକ୍ତିତ୍ୱକୁ ନିର୍ମାଣ କରିବେ, ସମାଜରେ ସମରସତା ରହିବ ଏବଂ ରାଷ୍ଟ୍ରଭକ୍ତି ବଢ଼ିବ, ରାଷ୍ଟ୍ରପ୍ରେମ ବଢ଼ିବ, ରାଷ୍ଟ୍ରଭାଷା ପ୍ରତି ପ୍ରେମ ବଢ଼ିବ। ଏଭଳି ମହାନ ଚିନ୍ତାଧାରା ନେଇକରି ଯେଉଁ ସ୍ୱୟଂସେବକମାନେ ଯାହା ବି ନ୍ୟାଚୁରାଲ କାଲାମିଟି ଆସିଛି, ବନ୍ୟା ହଉ, ବାତ୍ୟା ହଉ, ରାହାଜାନୀ ହଉ, ଅରାଜକତା ହଉ, ନିଆଁ ଲାଗିଯାଉ, ଘର ପୋଡ଼ି ହଉ, ସବୁ ଜାଗାରେ ସଂଘର କାର୍ଯ୍ୟକର୍ତ୍ତା ନୀରବ ଭାବରେ ଯାଇକରି ସେବା କାର୍ଯ୍ୟ କରିଛନ୍ତି ଦୀର୍ଘ 100 ବର୍ଷ ହେଲା। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମଗ୍ର ଦେଶରେ ଘରେ ଘରେ, ପୁରେ ପୁରେ ପହଞ୍ଚି ପାରିଛି। ଆଜି ଗୈରିକ ପତାକା, ଯାହାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜର ଗୁରୁ ବୋଲି ମାନନ୍ତି, ଆଜି ଗୈରିକ ଧ୍ୱଜ ପ୍ରତ୍ୟେକ ଘରେ ଲାଗିପାରୁଛି। ସମସ୍ତେ ଶ୍ରଦ୍ଧାର ସହିତ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଦେଖୁଛନ୍ତି। କିନ୍ତୁ ସେହି 2025, ସେହି 1925 ମସିହାରେ ଯେଉଁ ସିପିଆଇ ହେଇଥିଲା, ଆଜି ସିଏ କମି କମିକିରି, କମି କମିକିରି, କମି କମିକିରି, ଆପଣ ଦୂରବୀନରେ ଦେଖିବେ ଯଦି ମଧ୍ୟ ଆଉ ତାର ସ୍ଥିତି ନାହିଁ। ଯେତେବେଳେ ଜନସଂଘ, ଜନସଂଘରୁ ଭାରତୀୟ ଜନତା ପାର୍ଟି 1980 ମସିହାରେ ହେଲା, ପ୍ରଥମେ ଯେତେବେଳେ ଭାରତୀୟ ଜନତା ପାର୍ଟି, ଯେଉଁଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟିଏ ସିଷ୍ଟର କନସର୍ନ, ଗୋଟିଏ ଅଙ୍ଗ, ଗୋଟିଏ ବିବିଧ କ୍ଷେତ୍ର, ସେତେବେଳେ ମାତ୍ର ଦୁଇ ଜଣ ଏମ୍ପି ଥିଲେ। କିନ୍ତୁ ଆଜି ଦେଖନ୍ତୁ, 2014ରେ ଏକକ ସଂଖ୍ୟା ଗରିଷ୍ଠତା, 2019ରେ ଏକକ ସଂଖ୍ୟା ଗରିଷ୍ଠତା ଏବଂ ଦୀର୍ଘ ଆଠ ଗୋଟି ନିର୍ବାଚନ ଦେଶରେ ହେଲାଣି, ସବୁଥିରେ ଭାରତୀୟ ଜନତା ପାର୍ଟି ଆଗକୁ ଆଗକୁ ଚାଲିଛି। କେବେ ଆପଣଙ୍କର ତିନି ଅଙ୍କର ତଳକୁ ଯାଇନାହିଁ। ଆଜି ଆମେ ନିଶ୍ଚିତ ଭାବରେ ମନେ ପକାଇବା ସେହି ମହାନ ସଂଗଠନ ଏବଂ ସେହି ମହାନ ସଂଗଠନରେ କାମ କରୁଥିବା, ବ୍ରତୀ ହୋଇଥିବା ସେ ମହାନ ସଂଘୀମାନଙ୍କୁ, ଯେଉଁମାନେ ନିରବଚ୍ଛିନ୍ନ ଭାବରେ ଦୀର୍ଘ 100 ବର୍ଷ ଧରିକି ତାଙ୍କର କାର୍ଯ୍ୟ ନିର୍ବାହ କରି ଆସିଛନ୍ତି, ଯାହା ଫଳରେ ଆଜି ସମସ୍ତ ଭାରତୀୟ, ସେ ଦେଶ ଭିତରେ ଥାଆନ୍ତୁ କି ଦେଶ ବାହାରେ ଥାଆନ୍ତୁ, ସମସ୍ତେ ଗର୍ବରେ ତାଙ୍କର ମୁଣ୍ଡ ଉଚ୍ଚା କରିକିରି ଆଜି ଚାଲିଛନ୍ତି। ଆଗାମୀ ଦିନରେ ଏହି ସଂଗଠନ ଆହୁରି ଯଶସ୍ୱୀ ହଉ, ଆପଣମାନଙ୍କର ଆଶୀର୍ବାଦ ମିଳୁ, ଏତିକି କାମନା କରି ରହୁଛି। ନମସ୍କାର।